ଲାଗିଥିଲା କ୍ୟାନ୍ସର ଯୋଗୁଁ ମୁଁ କାମ ଛାଡ଼ିଦେଲି ଆଉ ସେ ସକାଶେ ମୁଁ ହାର୍ଟ କାମ କରିପାରୁନି। ତା ବଦଳରେ ମୁଁ ଆଜି ୟୁଟ୍ୟୁବ୍ ଚାଲୁ କଲି। ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼ିବି, ଆପଣମାନେ ଟିକେ ସପୋର୍ଟ କରିବେ, ଆଶୀର୍ବାଦ ଦେବେ। ଭିଡ଼ିଓ ଯଦି ଭଲ ଲାଗିଲେ ଆପଣମାନେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ଦୟା ଆମ ପାଖରେ ଥାଉ। ଆଜ୍ଞା ନମସ୍କାର, ମୁଁ ସୁବ୍ରାମ ମହାରାଣ କହୁଛି। ଆଉ ଆମର ଆଙ୍କ ଘୁଆପି ଆଉ ଆମେ ଯାଇଥିଲୁ ଶାଶୁଘର ଗାଁକୁ। ଆଉ ଆମେ ଆସିଲା ବେଳକୁ ରାତି ହେଇଗଲା। ଆମେ ଭାତ ବନେଇ ଦେଇ ପଳେଇଥିଲୁ। ଆଉ ଆସିଲା ଆମେ ଚିକେନ୍ ଟିକେ ଧରି ଆସିଛୁ। ଆଉ ଆମେ ଗରିବ ଲୋକ ଆଉ ଘରକୁ ଆସିଛୁ ବଢ଼ାବଢ଼ି କଲେ ଖାଇବା କରୁ। ଆଜିରୁ ୟୁଟ୍ୟୁବ୍ରେ ଭିଡ଼ିଓ ସପୋର୍ଟିଂ କରୁଛୁ, ଆପଣମାନେ ଦେଖିବେ। ଟିକେ ଖୁସି ହେଇଯାଇଛୁ, ଚିକେନ୍ ଟିକେ ଧରି ଆସିଛୁ, ଚାରିଜଣ ଦେଖିବେ ବାହାରୁଛନ୍ତି। ଆମେ ଭାତ କରି ପଳେଇଥିଲୁ ଆମ ଶାଶୁଘର ଗାଁକୁ। ଆମେ ଚିକେନ୍ ଟିକେ ଧରି ଆସିଛୁ। ଆଉ ଏବେ ଭାତ ଖାଇବାକୁ ଯାଉଛୁ, କାରଣ ଭାତ ବାହାରେ ଭୋକ ନାହିଁ ଜାଣି ସେ ତାଙ୍କେ ବାଢ଼ୁଛନ୍ତି। ଭାତ କ'ଣ ହେଇଛି? ଭାତ ପୁମ୍ପୁଡ଼ି ହେଇଯାଇଛି। ଆଉ ତ ରାନ୍ଧି ତ ହେବନି, ଆଉ ପୁମ୍ପୁଡ଼ିଟା ତାର ଆଉ ଆଡଜଷ୍ଟ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଆଉ ଏବେ ଆଉ ଯାଇ ଆଣି ହେବ କି? କେତେ ଖୁସି ହେଇଛି ଯେ ଖାଇବା ବେଳାକୁ ପୁମ୍ପୁଡ଼ି ହେଇଯାଇଛି ଭାତ ଆଉ ଚିକେନ୍ ଅଣା ହେଇଥିଲା। ପୁମ୍ପୁଡ଼ିଟା ବାହାର କରି ଖାଇବାକୁ ପଡ଼ିବ, ଯାହାହେଲେ ଟିକେ ଟିକେ ଖାଇଦେବା। ଆଉ ଜଲ୍ଦି ବାହାର କ'ଣ କରିବା ଆଉ। ଆମ ଘର ହଁ ହଁ ତମ ପାଇଁ ଯେତିକି ଆଣିବା କଥା ମୋର ହେଇଯିବ। ହଉ ମୁଁ ଧରି ଯାଉଛି। ଚିକେନ୍ ଭାଜି ଯାଅ। ପଡ଼ିଲେ ଉଠ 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 ବାଡ଼ ହେଇଛି। ହଉ ଥାଉ ଥାଉ ଆସ ଆସ ଖାଇସାରିଲେ ଗାଡ଼ି ଆସ ଥାଉ। ପଡ଼ିବ ହଁ ହଉ ହଁ ଚିକେନ୍ରେ ପଡ଼ିଗଲେ ଆସ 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 ଖାଇବ କି ଆସ। କେତେ ଖୁସି ହେଇଛି ଯେ ଆସ ଏଥର ଆସ ଖାଇବ କିଏ? ରାତି 10ଟା ପରିବାର ତ ଚିକେନ୍ ଥାଉ ଥାଉ ଆଉ କ'ଣ ଭାଗ୍ୟ ତ ଖରାପ, ଖାଇବା ଯୋଗ ନାହିଁ। ଆଉ ଥାଉ ବନ୍ଦ ଆଣି ଖାଇଦେବା, ତାର ଖାଇସାରିଲେ ଖାଇବୁ। ଡାଲି ନାହିଁ ଭାତ ତା ଚିକେନ୍ ଆଣିଥିଲେ ପରିବାର ଆଉ ଖାଇଦେବା, ଭାଗ୍ୟ ଖରାପ। ଭାତ ପୁମ୍ପୁଡ଼ି ହେଇଯାଇଛି, ତାର ଟିକେ ଖାଇଦେବା ତାର ଆଉ। ଖାଉ ଖାଇବା ପୁମ୍ପୁଡ଼ି ଖାଇଦେବା ଟିକେ ବାସ୍। ଥାଉ ଖାଇସାରିଲା ପରେ ଗୋଟେ 10ଟା ଉପରେ ଭାତ ଆଉ ବାଇଗଣ ଖାଇପାରିଲୁନି ପିମ୍ପୁଡ଼ି ଭାତ ନାହିଁ ନା। ଆଉ ଚିକେନ୍ ତ ଖାଇପାରିଲୁନି। ଆଉ ଟିକେ ଏତିକି ଯଥେଷ୍ଟ।
ଟିକେ ଖାଇଦେବି ଆଉ ଖାନା ଟିକେ ହେଲା ଯାଉଛି ହାତ ଧୋଇବାକୁ। ଖିଆପିଆ ସରିଲା ଆଜ୍ଞା। ଆଜି ଫାଷ୍ଟ ଟାଇମ୍ ଭିଡ଼ିଓ କଲୁ ଆଉ ମୋତେ ଟିକେ କ୍ୟାନ୍ସର ଟିକେ ହେଇଯାଇଥିଲା। ମୁଁ କଟକ ଯାଇଥିଲି 2 ମାସ ତଳେ କ୍ୟାନ୍ସର ହେଇଯାଇଥିଲା। କଟକ ଯାଇ ମୁଁ ଟ୍ରିଟମେଣ୍ଟ କରି ଆଇଲି ପଣ୍ଡା ହସ୍ପିଟାଲ 2 ମାସ ରହିଲି। ଆଉ ଆପଣମାନେ ଟିକେ ସପୋର୍ଟିଂ କରିବେ ଟିକେ। କ୍ୟାନ୍ସର ଯୋଗୁଁ ମୋର ଟିକେ ପାଟି ଟିକେ କ୍ଲିୟର ହେଉନି। ମୋ କ୍ୟାନ୍ସର ହେଇଯାଇଥିଲା। ମୋ କ୍ୟାନ୍ସର ଯୋଗୁଁ ମୁଁ କାମ ଛାଡ଼ିଦେଲି। ଆଉ ସେ ସକାଶେ ମୁଁ ହାର୍ଟ କାମ କରିପାରୁନି। ତା ବଦଳରେ ମୁଁ ଆଜି ୟୁଟ୍ୟୁବ୍ ଚାଲୁ କଲି। ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼ିବି। ଆପଣମାନେ ଟିକେ ସପୋର୍ଟ କରିବେ, ଆଶୀର୍ବାଦ ଦେବେ। ଭିଡ଼ିଓ ଯଦି ଭଲ ଲାଗିଲେ ଆପଣମାନେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ଦୟା ଆମ ପାଖରେ ଥାଉ।